ଡାକିଆ ଡାକ ଡାକିଆ ଡାକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ପୁଣି ସବୁଥର ଭଳି ଏଥର ନେଇ ଆସୁଛି ଗୋଟେ ନିଆରା ଗପ, ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍, ଏଇ ନାଁଟି ସହିତ ସମସ୍ତେ ଜଡ଼ିତ। କାହିଁ କେଉଁ କାଳରୁ ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ଜଣାଶୁଣା ଏଇ ନାଁଟି। ପୋଷ୍ଟମ୍ୟାନ୍ କହିଲେ ଆଖି ଆଗରେ ଏକ ନିରୀହ ସରଳ ମଣିଷଟିଏ ଆସି ଆଖି ଆଗରେ ନାଚିଯାଏ। ମଧ୍ୟବୟସ୍କ, ଖାକି ପୋଷାକ ପିନ୍ଧି, କାନ୍ଧରେ ଗୋଟିଏ ଖାକି ରଙ୍ଗର ବ୍ୟାଗ୍ ଝୁଲାଇ, ହାତରେ ଚିଠି ବିଡ଼ାଟିଏ ଧରି ଚାଲି ଚାଲି ଠିକ୍ ଚିଠି ବାଣ୍ଟୁଥିବା ମଣିଷଟିଏ ହେଉଛି ସେଇ ପୋଷ୍ଟମ୍ୟାନ୍। ଆଉ ମୋ ଜାଣିବାରେ ଅତି ଆପଣାର ନିରୀହ ଲୋକଟିଏ ଆଉ ନିଜ ଲୋକଟିଏ ପରି ଲାଗୁଥିବା ଏହି ସମ୍ବେଦନଶୀଳ ଚରିତ୍ରଟି କଥା ପଡ଼ିଲେ ମୁଁ କହିବି, ଭାରତବର୍ଷରେ ଏମିତି କେଉଁ ଭାଷା ସାହିତ୍ୟ ନାହିଁ ଯେଉଁଥିରେ ପୋଷ୍ଟମ୍ୟାନ୍କୁ ନେଇ କିଛି କାହାଣୀ ଲେଖା ହୋଇନି। ସେ ମରାଠୀ ସାହିତ୍ୟ ହେଉ କି କନ୍ନଡ଼ ସାହିତ୍ୟ, ସେ ବଙ୍ଗଳା ସାହିତ୍ୟ ହେଉ କି ଆସାମୀ ସାହିତ୍ୟ, ଆଉ ଆମ ଓଡ଼ିଆ ସାହିତ୍ୟ ଆକାଶରେ ଏବେ ମଧ୍ୟ ଜାଜ୍ୱଲ୍ୟମାନ ଭାବରେ ଜଳୁଛି ବ୍ୟାସକବି ଫକୀର ମୋହନଙ୍କର ଡାକ ମନୁଷୀ। ମୋ ସୀମିତ ଜ୍ଞାନରୁ ଯେତିକି ଜାଣିଛି, ବ୍ୟାସକବି ଫକୀର ମୋହନଙ୍କ ଡାକ ମନୁଷୀ ଗପ ପରେ ଆଜିର ଏଇ ଗପ ପୋଷ୍ଟମ୍ୟାନ୍। ମୁଁ କେବେ ବି ଏକଥା କହିବିନି ଯେ ଆଜିର ଏଇ ଗପ ପୋଷ୍ଟମ୍ୟାନ୍ ଫକୀର ମୋହନଙ୍କର ଡାକ ମନୁଷୀର ସମକକ୍ଷ, ହେଲେ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ପୋଷ୍ଟମ୍ୟାନ୍ ଗପଟି ମୋର ତଥା ଆମ ସମସ୍ତ ସାହିତ୍ୟ ପ୍ରେମୀଙ୍କ ବଡ଼ ଭାଇ ସତ୍ୟ ଦାସ ଆଉ ଏକ ନିଖୁଣ ଲେଖନୀର ଆଉ ଏକ ତାରକାସୀ। ଆପଣମାନେ ଜାଣିଥିବେ, ସତ୍ୟ ଦାସ ଯେହେତୁ ଜଣେ ଡାକ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ, ସେଥିପାଇଁ ହୁଏତ ଗଳ୍ପଟିକୁ ଏତିକି ଜୀବନ୍ତ କରିପାରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ଆଜିର ଗପ। ହଁ, ଗପ ତ ଶୁଣିବା, ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ପ୍ରତିଟି ଗପରେ ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ, ଆଉ ଯଦି ଭଲ ଲାଗୁଛି ସେୟାର ବି କରନ୍ତୁ। ତା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କରୁଥିବା ପ୍ରତ୍ୟେକଟି ଗପ, ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ତେବେ ଆସନ୍ତୁ ଶୁଣିବା ସେଇ ଗପଟି, ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍। ଶ୍ରୀକାନ୍ତ ଦାସ ଆଉ ଅନୁରାଧା ମିଶ୍ର ଦି ଜଣ ଭୁବନେଶ୍ୱରରେ ଗୋଟେ ଘରୋଇ କଲେଜରେ ଲେକ୍ଚରର। ଭଲ ପାଇ ବାହା ହୋଇଥିଲେ ସତ, କିନ୍ତୁ ଘର ଲୋକଙ୍କୁ ବୁଝାଇ ଉଭୟ ପରିବାର ଖୁସିରେ ବାହାଘର କରିଥିଲେ ଆଜକୁ ଠିକ୍ 7 ବର୍ଷ ତଳେ। ସେମାନଙ୍କର ଗୋଟିଏ ବୋଲି ଝିଅ ଶିବାନୀ। ଏବେ ଏବେ 4 ପୁରି 5 ଚାଲିଲା। ଭାରି ସୁନ୍ଦର, ଡଉଲ ଡାଉଲ, ସ୍କୁଲ ବି ଗଲାଣି, ନର୍ସରୀରେ ପଢୁଛି। ତିନି ଜଣଙ୍କର ହସ ଖୁସିର ପରିବାର। ଶ୍ରୀକାନ୍ତଙ୍କ ବାପା ବହୁତ ଆଗରୁ ଚାଲି ଯାଇଥିଲେ, ଆଉ ପୁଅ ବାହାଘର 3 ବର୍ଷ ପରେ ମା ବି ଚାଲିଗଲେ। ସେଦିନ ଉଭୟେ ଝିଅ ଶିବାନୀକୁ ନେଇ କଟକରେ ଅନୁରାଧାଙ୍କ ଭାଇ ପ୍ରଶାନ୍ତ ମିଶ୍ରଙ୍କ ଘରେ ଛାଡ଼ିଲେ, କାରଣ ଉଭୟଙ୍କୁ ଦିଲ୍ଲୀରେ ଗୋଟିଏ ସେମିନାରରେ ଯୋଗ ଦେବାର ଡାକରା ଆସିଥିଲା। ଶିବାନୀ ଏମିତି ପିଲାଟି ଦିନରୁ ମାମୁଁ ମାଇଁଙ୍କ ପାଖରେ ଏକଲା ରହିଛି, ଆଉ ମାମୁଁ ମାଇଁଙ୍କ ମାଇଁ ବି ଶିବାନୀକୁ ଖୁବ୍ ଆଦର ଯତ୍ନ କରୁଛନ୍ତି। ମାମୁଁ ତ ବେଶୀ, ଯେତେବେଳେ ଯାହା କହିଲେ ମାମୁଁ ସାଙ୍ଗେ ସାଙ୍ଗେ କିଣି ଆଣିଦିଅନ୍ତି ଶିବାନୀକୁ। ମାମୁଁଙ୍କ ସାଙ୍ଗରେ ସ୍କୁଟର ଆଗରେ ଠିଆ ହୋଇ କଟକ ସହରଟା ଘିରି ଘିରି ହେଇ ବୁଲେ। ମାମୁଁଙ୍କ ସାଙ୍ଗମାନେ ବି ଶିବାନୀକୁ ଚିହ୍ନନ୍ତି। ପ୍ରଶାନ୍ତ ମିଶ୍ର ଓଡ଼ିଶା ହାଇକୋର୍ଟରେ ଆଡଭୋକେଟ୍, ଭାରି ହସଖୁସିଆ ଲୋକ। ଶିବାନୀ ଆସିବା ଦେଖି ଚାମ୍ବରରେ ତାଲା ପକେଇ ତା ସହିତ ଖେଳିବାରେ ଲାଗି ପଡ଼ିଲେ। ଅନୁରାଧା କହିଲେ, "ଭାଇନା, ଆମେ ଦି ଜଣ ଆଜି ଦିଲ୍ଲୀ ଯାଉଛୁ। 5 ଦିନ ଲାଗିବ ଫେରିବାକୁ। ଶିବାନୀ ଏଇ 5 ଦିନ ଏଠି ରହିବ। ଆମେ ଫେରିଲେ ତାକୁ ନେଇଯିବୁ।" ପ୍ରଶାନ୍ତଙ୍କ ଖୁସି ଦେଖେ କିଏ! ଖୁସିରେ କହିଲେ, "ମୁଁ ତ କହୁଛି ତୁ ତାକୁ ଜମା ନିଅନ୍ତୁନି। ମୋ ଲାଡଲିଟା ମୋ ପାଖରେ ଏମିତି ରୁହନ୍ତା।" ଅନୁରାଧା ହସି ହସି କହିଲେ, "ଥାଉ ଥାଉ ଥାଉ ଭାଇନା, ତମେ ତ କୋର୍ଟ ଚାଲିଯିବ, ଭାଉଜ ହିଁ ଖାଲି ହଇରାଣ ହେବେ। ତା ଛଡ଼ା ତମ ପାଖରେ ଶିବାନ ରହିଲେ ନଷ୍ଟ ହୋଇଯିବ। ପାଠଶାଠ ନ ପଢ଼ି ମୂର୍ଖ ହୋଇ ତମ ସାଙ୍ଗରେ ବୁଲିବ।" ମଧୁମିତା, ପ୍ରଶାନ୍ତଙ୍କ ସ୍ତ୍ରୀ, ହସି ହସି କହିଲେ, "ତମକୁ ତ ଭାଇନା କଟକରେ ରଖି ପାଠ ପଢ଼ାଇଲେ, ତମେ କେତେ ମୂର୍ଖ ହୋଇଗଲ ଯେ! ହଉ ହେଲା, ଆସ ଏଥର ଖାଇବ। ତମେ ଦୁହେଁ ଭୁବନେଶ୍ୱର ଫେରିବ, ପୁଣି ଜିନିଷପତ୍ର ପ୍ୟାକିଂ କରିବ, ତେଣୁ ଆସ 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 ଏଥର।" ଖାଇ ପିଇ ସାରି ଶ୍ରୀକାନ୍ତ ଅନୁରାଧା 4ଟା ବେଳୁ ଫେରି ଯାଇଥିଲେ ଭୁବନେଶ୍ୱର। ସେଦିନ ସକାଳୁ ପ୍ରଶାନ୍ତ ନିଜ ଚାମ୍ବରରେ ବ୍ୟସ୍ତ ଥାନ୍ତି। ଶିବାନୀ ଚେୟାରରେ ଆଣ୍ଠେଇ ଟେବୁଲ ଉପରେ କାଗଜରେ କଲମ, କାଗଜ ଆଉ କଲମ ଧରି ଗାରୁଥାଏ। ମଝିରେ ମଝିରେ ମାମୁଁକୁ ଡିଷ୍ଟର୍ବ ବି କରୁଥାଏ। ବ୍ୟସ୍ତତା ଭିତରେ ପ୍ରଶାନ୍ତ ତା କଥା ଶୁଣୁଥାନ୍ତି ଆଉ ମଝିରେ ମଝିରେ ତା ପ୍ରଶ୍ନର ଉତ୍ତର ବି ଦେଉଥାନ୍ତି। ହଠାତ୍ ଟେବୁଲ ଉପରେ ଥିବା ଲ୍ୟାଣ୍ଡଲାଇନ୍ ଫୋନ୍ଟା ବାଜି ଉଠିଲା। ଶିବାନୀ ଫୋନ୍ ଟିକେ ଉଠେଇ ଗୁଲୁରୁ ଗୁଲୁରୁ ହେଇ କହିଲା, ହ୍ୟାଲୋ, କିଏ କହୁଛନ୍ତି? ସେପଟୁ କିଏ କ'ଣ କହିଲା କେଜାଣି। ଶିବାନୀ ଏପଟୁ କହିଲା, ମୁଁ ତାଙ୍କ ଭାଣିଜୀ କହୁଛି। ପ୍ରଶାନ୍ତ ଫୋନ୍ଟି ଛଡ଼େଇ ନେଲେ ଶିବାନୀ ହାତରୁ। ହ୍ୟାଲୋ, ହଁ କିଏ? ଓ ରବି, କହ କ'ଣ ପାଇଁ ଫୋନ୍ କଲୁ? ଆଡ଼ଭୋକେଟ୍ ରବି ପଟ୍ଟନାୟକ, ପ୍ରଶାନ୍ତଙ୍କ ସାଙ୍ଗ। କ'ଣ କହିଲେ କେଜାଣି, ଚିତ୍କାର କରି ପ୍ରଶାନ୍ତ କହିଲେ, କ'ଣ କହୁଛୁ ତୁ? ମୁଣ୍ଡ ବାଳ ଗୁଡ଼ିକ ଜୋର ଜୋର କରି ଭିଡ଼ି ଆଣୁଥିଲା ପ୍ରଶାନ୍ତଙ୍କର। ତୁ ରଖ, ମୁଁ ଏବେ ବୁଝୁଛି। ଫୋନ୍କୁ ସେମିତି ଧରି 8-10 ଥର ଫୋନ୍ କରି ପକାଇଲେ କାହାକୁ ସବୁ ସେଇ ଗୋଟିଏ ପ୍ରଶ୍ନ। ଆଚ୍ଛା ଶୁଣିଲି ପୁରୀ ନ୍ୟୁ ଦିଲ୍ଲୀ ନୀଳାଚଳ ଏକ୍ସପ୍ରେସଟା କ'ଣ ଗାଜିଆବାଦ ପାଖରେ ଆକ୍ସିଡେଣ୍ଟ ହୋଇଛି? ଆଖି ତାଙ୍କର ଲୁହରେ ଭରି ଯାଉଥିଲା। ଲୁହ ପୋଛି ବାଷ୍ପରୁଦ୍ଧ କଣ୍ଠରେ କଥା ହେଉଥାନ୍ତି ଫୋନ୍ରେ। ଶିବାନୀ ତାର ଟେବୁଲ ଉପରେ ହାମୁଡ଼ି ପଡ଼ି ସେମିତି କାଗଜରେ ଗାର କାଟୁଥାଏ। ପ୍ରଶାନ୍ତ ଟେବୁଲ ଉପରେ ମୁଣ୍ଡ ମାଡ଼ି ବସି ପଡ଼ିଲେ। ପାଖରେ ଥିବା ଜୁନିୟରଟା ସାହସ ଦେଇ କହିଲା, ସାର୍ ଦେଖିବେ ଆପଣଙ୍କ ଭଉଣୀ ଓ ଭିଣୋଇଙ୍କର କିଛି ହୋଇନଥିବ। ମୁଣ୍ଡ ଟେକିଲେ ପ୍ରଶାନ୍ତ, କହିଲେ, ତୁମ ତୁଣ୍ଡ ସୁତୁଣ୍ଡ ହେଉ। ଦେଖ ତମେ ଆଜି ମୋ ପାଇଁ କୋର୍ଟରେ ହାଜର ହୋଇଯିବ ଆଉ କେସ୍ ଗୁଡ଼ାକର ଡେଟ୍ ମାଗି ଆଣିବ। ଉପର ମହଲାକୁ ଯାଇ ସବୁ କଥା ମଧୁମିତାକୁ କହିସାରି ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲେ ଭୁବନେଶ୍ୱର। ପ୍ରଶାନ୍ତ ସେଦିନ ପ୍ରାୟ ରାତି 1ଟାରେ କଟକ ଫେରିଲେ। ତା ପରଦିନ ଦିଲ୍ଲୀ ଯିବାର ପ୍ରସ୍ତୁତି କଲେ। 2 ଦିନ ପରେ ଫେରିଲେ। ସେତେବେଳକୁ ଖବରକାଗଜରେ ମୃତାହତଙ୍କ ନାଁ ବାହାରି ସାରିଥାଏ। ପ୍ରଶାନ୍ତଙ୍କ ହାତରେ 2ଟି ରକ୍ତ ଲାଗିଥିବା ଆଟାଚି ଦେଖି ମଧୁମିତା ଆଉ ବୁଝିବାର ବାକି ରହିଲାନି କିଛି। ପ୍ରଶାନ୍ତଙ୍କ ଆଖିରେ ଲୁହଗୁଡ଼ା ଯେମିତି ଜମାଟ ବାନ୍ଧି ରହିଥିଲା କଟକ ଯାଏଁ। ମଧୁମିତାକୁ କୁଣ୍ଢେଇ ଧରି ତରଳିବା ଆରମ୍ଭ କଲା। ଖଟ ଉପରେ ନିଦରେ ଶୋଇଥାଏ ନିରୀହ ଶିବାନୀ। ସବୁକିଛି ଓଲଟ ପାଲଟ ହୋଇଗଲା। ମଧୁ ନିଦରୁ ଉଠିଲେ, ମୁଁ କ'ଣ ଜବାବ ଦେବି ଶିବାନୀକୁ? ମଧୁମିତା ବୁଝାଇଲେ, ଦେଖ ଶିବାନୀ ଉଠି ପଡ଼ିବ। ଗଲାବେଳେ ତମେ ତାକୁ କାହିଁକି କହିକି ଯାଇଥିଲ ତା ବାବା ମାମାଙ୍କୁ ସାଙ୍ଗରେ ନେଇକି ଆସିବ ବୋଲି? ଏବେ ଉଠି ପଡ଼ିଲେ ପଚାରିବ, କ'ଣ କହିବ ତାକୁ? ପ୍ରଶାନ୍ତ ନିଆଁରେ ପାଣି ପଡ଼ିଲା ପରି ଠପ୍ କରି ଚୁପ୍ ହୋଇଗଲେ। ୟା ଭିତରେ ଶ୍ରୀକାନ୍ତ ଓ ଅନୁରାଧାଙ୍କର ସବୁ କର୍ମ ସରିଥାଏ। ଭୁବନେଶ୍ୱରର ଭଡ଼ା ଘରୁ ଜିନିଷପତ୍ର ବି ନେଇ ଆସିଥିଲେ ପ୍ରଶାନ୍ତ। ସେଦିନ କିନ୍ତୁ ଶିବାନୀ ଜିଦ୍ କରୁଥାଏ ବାପା ମାମାଙ୍କ ପାଖକୁ ଯିବାକୁ। ପ୍ରଶାନ୍ତ ଆଉ ମଧୁମିତା ଥକି ପଡ଼ିଥିଲେ ବୁଝେଇ ବୁଝେଇ। ହଠାତ୍ କଲିଂ ବେଲ୍ର ଶବ୍ଦ ଶୁଣି ଶିବାନୀ ପାଟି କରି ତଳକୁ ଦୌଡ଼ିଲା। ବାବା ମାମା ଆସିଲେ। ପଛେ ପଛେ ପ୍ରଶାନ୍ତ ଆଉ ମଧୁମିତା ବି ତଳକୁ ଓହ୍ଲାଇ ଆସିଗଲେ। କବାଟ ଖୋଲି ଦେଖିଲା ବେଳକୁ ଖାକି ପୋଷାକ ପିନ୍ଧି ହସ ହସ ମୁହଁରେ ଠିଆ ହୋଇଥାନ୍ତି ତାଙ୍କ ଅତି ପରିଚିତ ପୋଷ୍ଟମ୍ୟାନ୍ ଗୋଲେକ ଭାଇନା। ହାତକୁ 2-3ଟି ଚିଠି ବଢ଼େଇ ଦେଇ ଦେଉ ନମସ୍କାର କଲେ ପ୍ରଶାନ୍ତଙ୍କୁ। ପ୍ରଶାନ୍ତ ସତେ ଯେମିତି ସବୁ ମିଳିଗଲା ପରି ପାଟି କରି ଶିବାନୀକୁ କହିଲେ, ହେଇ ଦେଖ ତୋ ବାବା ମାମା ଚିଠି ଦେଇଛନ୍ତି ଏଇ ପୋଷ୍ଟମ୍ୟାନ୍ ଅଙ୍କଲଙ୍କ ହାତରେ। ଟିକେ ରହ, ମୁଁ ପଢ଼ିକି ଶୁଣାଉଛି। ମିଛି ମିଛିକା ଚିଠି ପଢ଼ିବାର ଅଭିନୟ କଲେ ପ୍ରଶାନ୍ତ। ଭାଇନା, ଆମର ଦିଲ୍ଲୀ କାମ ସରିନି, ଆଉ କିଛି ଦିନ ଲାଗିବ। ତମେ ଶିବାନୀକୁ ନେଇ ସେଇ କଟକ ସ୍କୁଲରେ ଆଡ଼ମିସନ୍ କରିଦେବ, ଆଉ ଆମେ ଫେରିଲା ବେଳକୁ ତାକୁ ନେଇ ଆସିବୁ। ପୋଷ୍ଟମ୍ୟାନ୍ ଗୋଲକକୁ ବୁଝିବାକୁ କିଛି ବାକି ରହିଲାନି। ସେ ସଙ୍ଗେ ସଙ୍ଗେ ପ୍ରଶାନ୍ତଙ୍କର ସହିତ ତାଳ ଦେଇ କହିଲେ, ଦେଖ ମୋ ହାତରେ ଚକୋଲେଟ୍ଟି ପଠେଇଛନ୍ତି ତ ମାମା, ନିଅ। ପକେଟରୁ ଚକୋଲେଟ୍ଟିଏ କାଢ଼ି ଦେଇ ବଢ଼େଇ ଦେଲେ ଶିବାନୀ ହାତକୁ। ଶିବାନୀର ଖୁସି ଆଉ ଦେଖେ କିଏ? ଶିବାନୀକୁ ନେଇ ଘରକୁ ଚାଲିଗଲେ ମଧୁମିତା। ପ୍ରଶାନ୍ତ ଲୁହଭରା ଆଖିରେ ଗୋଲକଙ୍କୁ କହିଲେ, ବୁଝିଲେ ଭାଇନା, ଆପଣ ଆଜି ନିଶ୍ଚିତ ବିପଦରୁ ବଞ୍ଚେଇ ଦେଲେ। ହସ ହସ ମୁହଁରେ ଗୋଲକ ଭାଇନା କହିଲେ, ମୁଁ କିଛି କରିନି ବାବୁ, ସବୁ ସେ କାଳିଆ କରୁଛି ଆଉ କରଉଛି, ଆମେ କେବଳ ତା ଇଶାରାରେ ନାଚୁଛେ। ପ୍ରଶାନ୍ତ ଟିକେ ଗୋଲକର ଭଲ ମନ୍ଦ ବୁଝିଦେଲେ। ଆଉ ଉଭୟ ଗୋଟିଏ ଗାଁର, ଗୋଟିଏ ବ୍ଲକର, ଆଉ ଗୋଟିଏ ଜାତିରେ, ଆଉ ପୁଣି ଜାତିରେ ବ୍ରାହ୍ମଣ। ଗୋଲକ ବିହାରୀ କର ଅନେକ ବର୍ଷ ହେଲାଣି ଚିଠି ଦେଇ ଆସୁଛନ୍ତି। ଯେତେବେଳେ ଯେତେଥର ଶିବାନୀ ଆଉ ଗୋଲକ ଭାଇନା ଭେଟ ହୁଅନ୍ତି, ଗୋଲକ ଭାଇନା ସେମିତି ମିଛ କହି ଚକୋଲେଟ୍ଟିଏ ବଢ଼େଇ ଦିଅନ୍ତି ଶିବାନୀ ହାତକୁ, ଆଉ ଇଆଡ଼ୁ ସିଆଡ଼ୁ କିଛି ମିଛ କାହାଣୀ କୁହନ୍ତି ଶ୍ରୀକାନ୍ତ ଆଉ ଅନୁରାଧାଙ୍କ ନାଁରେ। ସେଦିନ ଶିବାନୀ ସ୍କୁଲରୁ ଫେରିଲା ବେଳକୁ ଗେଟ୍ ଆଗରେ ଭେଟ ହୋଇଗଲା ଗୋଲକ ଭାଇନାଙ୍କ ସାଙ୍ଗରେ। ପୋଷ୍ଟମ୍ୟାନ୍ ଅଙ୍କଲ, କାଲି ମୋ ହାପି ବାର୍ଥଡେ, ବାବା ମାମାଙ୍କୁ କହିବ ନିଶ୍ଚୟ ଆସିବେ। ଗୋଲକ ଭାଇନା ମୁଣ୍ଡ ହଲେଇ ହଁ କହିଦେଲେ ଆଉ ଚାଲିଗଲେ। ପରଦିନ ସନ୍ଧ୍ୟାବେଳେ ଆସି ହାଜର ହୋଇଗଲେ ଗୋଲକ ଭାଇନା ପ୍ରଶାନ୍ତଙ୍କ ଘରେ, ହାତରେ ଗୋଟିଏ ବଡ଼ ପ୍ୟାକେଟ୍। ଗୋଲକ ଭାଇନାଙ୍କୁ ଦେଖିଦେଇ ଦୌଡ଼ି ଆସିଲା ଶିବାନୀ। ଅଙ୍କଲ, ଅଙ୍କଲ, ଏଇଟା କ'ଣ? ଆଉ ବାବା ମାମା? ଗୋଲକ ଭାଇନା ଟିକେ ମୁହଁ ଶୁଖେଇ ଦେଇ କହିଲେ, କ'ଣ କରିବି ଯେ, ତମ ବାବା ମାମାଙ୍କ ତାଙ୍କ କାମ ସରୁନି କି ସିଏ ଆସିପାରୁନାହାନ୍ତି, ଭାରି ମନ ଦୁଃଖ କରୁଛନ୍ତି, କିନ୍ତୁ ତମ ପାଇଁ କେକ୍ ପଠାଇବା ଭୁଲି ନାହାନ୍ତି। ହେଇ ନିଅ। ହାତକୁ ବଢ଼ାଇ ଦେଲେ ଶିବାନୀର। ଶିବାନୀ କେକ୍ ପ୍ୟାକେଟଟାକୁ ଦେଖି ସବୁ ବୁଝିଗଲେ। ଲୁହ ଛଳ ଛଳ ଆଖିରେ ଗୋଲକ ଭାଇନା ଫୁସଫୁସ କରି କହିଲେ, ଏଇ ଋଣ ଏ ଜୀବନରେ ମୁଁ ଶୁଝି ପାରିବିନି ଭାଇନା। ହସି ଦେଇଥିଲେ ଗୋଲକ ଭାଇନା। ଗୋଲକ ଭାଇନାଙ୍କର ବି ଝିଅଟିଏ ଥିଲା, ହେଲେ 12 ବର୍ଷ ତଳେ ଗାଁ ପୋଖରୀରେ ବୁଡ଼ି ଯାଇଥିଲା। ଝିଅ ବଦଳରେ ଝିଅଟି ଦେଇଛନ୍ତି ଠାକୁରେ। ବାର୍ଥଡେଟା ଖୁବ୍ ଧୁମଧାମରେ ମନେଇଲେ ଶିବାନୀର। ଏମିତି ପ୍ରତିବର୍ଷ ଜନ୍ମଦିନରେ ଗୋଲକ ଭାଇନା ହାତରେ କେକ୍ ପ୍ୟାକେଟ ନେଇ ଆସନ୍ତି ଶିବାନୀ ପାଇଁ। ଆଉ ଶିବାନୀ ଜାଣେ ଯେ କେକ୍ଟା ତା ବାବା ମାମା ପଠାନ୍ତି ପୋଷ୍ଟମ୍ୟାନ୍ ଅଙ୍କଲଙ୍କ ହାତରେ। ଆଉ ଖୁବ୍ ଆଡ଼ମ୍ବରରେ ପାଳନ ହୁଏ ଶିବାନୀଙ୍କର ଜନ୍ମଦିନ। ବୟସ ବଢ଼ିବା ସହିତ ଆଜିକାଲି ସାଙ୍ଗସାଥି ବି ଆସୁଛନ୍ତି ତା ବାର୍ଥଡେରେ। ଯେଉଁ ବର୍ଷ ଶିବାନୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ପାଠପଢ଼ାରେ ନିମଗ୍ନ ଥାଏ, ବାହାରେ କଲିଂ ବେଲ୍ ଶବ୍ଦ ଶୁଣି ପୁଣି କବାଟ ଖୋଲିଲେ ଶିବାନୀ। ଦେଖିଲେ ପୋଷ୍ଟମ୍ୟାନ୍ ଅଙ୍କଲ, ହାତରେ ତାଙ୍କର କେକ୍ ପ୍ୟାକେଟ୍। ହସ ହସ ମୁହଁରେ ବଢ଼େଇ ଦେଇଥିଲେ ଶିବାନୀ ହାତକୁ। ଶିବାନୀ ଆଖିରେ ଲୁହ ଛଳଛଳ ହୋଇଗଲା। କୁଣ୍ଢେଇ ପକେଇଲେ ପୋଷ୍ଟମ୍ୟାନ୍ ଅଙ୍କଲକୁ। ବାଷ୍ପରୁଦ୍ଧ କଣ୍ଠରେ କହିଲେ, ତମେ ପୋଷ୍ଟମ୍ୟାନ୍ ଅଙ୍କଲ ନୁହଁ, ତମେ ଠକ ଅଙ୍କଲ। ଆଉ କେତେ ମିଛ କହିବ ମୋତେ? ମୁଁ କ'ଣ ସବୁଦିନ ସେଇ ନର୍ସରୀରେ ପାଠ ପଢ଼ୁଛି ଶିବାନୀ ହୋଇ ରହିଛି? ଆଜି ଯାଏଁ ମୋତେ ମିଛ କହି ଠକି ଆସିଛ। ମୁଁ ଜାଣିଲିଣି ମୋ ବାବା ମାମା ସଂସାର ଛାଡ଼ି ଚାଲିଗଲାଣି, କିନ୍ତୁ ତମେ ମୋତେ ମିଛ କହି ଚାଲିଛ। ତମେ ଠିକ୍ ମୋ ଜନ୍ମଦିନ କେକ୍ ଆଣି ପହଞ୍ଚାଇ ଦେଇଥା ବାବା ମାଆଙ୍କ ନାଁଟି କହି। ମୋତେ ଆଉ ଭଣ୍ଡାଅନି। ମିଛୁଆ, ତମେ ମିଛୁଆ, ମିଛୁଆ, ମିଛୁଆ। ଛା, ମୁଁ ଆଉ ଜନ୍ମଦିନ ପାଳିବିନି, ତମ ପାଳିବିନି କି ତମ କେକ୍ କାଟିବିନି। ଫେରାଇ ନିଅ ତମ କେକ୍, ଦରକାର ନାହିଁ ମୋର ଏଇ ମିଛ କେକ୍। ଛୋଟ ପିଲାଟି ପରି କାନ୍ଦୁଥାଏ ଶିବାନୀ। ଗୋଲକ ଭାଇନା ଶିବାନୀ କଥା ଶୁଣି କାଠ ପାଲଟି ସାରିଥିଲେ। ସତକୁ ସତ ଅନେକ ଦିନ ଲୁଚେଇ ରଖିଥିବା ଦୋଷଟିଏ ପରି ନୀରବରେ କାଠଗଡ଼ାରେ ଠିଆ ହୋଇ ଜଜ୍ଙ୍କ ଜଜମେଣ୍ଟ ଶୁଣିଲା ପରି ଠିଆ ହୋଇ ରହିଥିଲେ ଗୋଲକ ଭାଇନା। ଆଖିରେ ଆଖିଏ ଲୁହ, ସତେ ଯେମିତି ଶ୍ରାବଣର ନଈ ବଢ଼ି। ଶିବାନୀକୁ ଆଉଁସି ଆଉଁସି ଗୋଲକ ଭାଇନା କହିଲେ, ସତଟା ଲୁଚେଇଥିଲି ବୋଲି ଏତେ ବଡ଼ ଶାସ୍ତି ଦେବୁ ରେ ମା? ମୁଁ ଆଜି ତୋତେ ସତ କଥା କହିବାକୁ ଆସିଥିଲି ରେ ମା। ଆର ବର୍ଷଠାରୁ ଆଉ ତୋ ଜନ୍ମଦିନ ପାଳି ପାରିବିନି ରେ, କାହିଁକିନା ମୋ ଚାକିରିର ଏଇ ବର୍ଷ ହିଁ ସରିଯିବ। ମୁଁ ଗାଁକୁ ଫେରିଯିବି। ଆଉ ଜୀବନରେ କେବେ ତୋ ଜନ୍ମଦିନ ପାଳିବାର ସୁଯୋଗ ମିଳିବ କି ନାହିଁ ଜାଣିନି। ସେଇଥିପାଇଁ ମୋ ଝିଅର ଶେଷ ଜନ୍ମଦିନଟା ପାଳିବାକୁ ଚାଲି ଆସିଥିଲି ରେ ମା। ମୋ ଶେଷ କେକ୍ଟା କାଟିବୁନି ତାହେଲେ? ମୁହଁ ବୁଲେଇ ବାହାରକୁ ବାହାରି ଯାଇଥିଲେ ଗୋଲକ ଭାଇନା। ତାଙ୍କ ହାତଟା ପଛରୁ ଭିଡ଼ି ଧରିଥିଲା ଶିବାନୀ। ଲୁହ ଭରା ଆଖିରେ ଶିବାନୀ କିଛି ଦେଖି ପାରୁନଥିଲା। ଟେବୁଲ ଉପରେ କେକ୍ଟି ଥୋଇ ଖୋଲିଲା ବେଳକୁ ପଛପଟୁ କିଏ ଛୁରୀଟିଏ ବଢ଼େଇ ଦେଲା ଶିବାନୀ ହାତକୁ। ଆଉ ଗୋଲକ ଭାଇନାକୁ ଟାଣି ନେଲା ଶିବ ଟେବୁଲ ପାଖକୁ ଶିବାନୀ। ତାଙ୍କ ହାତକୁ ନିଜ ହାତରେ ଧରି କେକ୍ଟିକୁ କାଟିବାର ପ୍ରୟାସ କଲା। ପଛରୁ ଶୁଭୁଥିଲା ମାମୁଁ ମାଇଁଙ୍କର ପାଟି, happy birthday to you, happy birthday to you, happy birthday to you Shivani. ନା ଥିଲା ମହମବତୀ, ନା ଥିଲା ବେଲୁନର ଠୋଠା ଶବ୍ଦ, ନା ଥିଲା ସାଙ୍ଗମାନଙ୍କର କୋଳାହଳ, ଥିଲା ଯଦି ଖାଲି ନଈ ପରି ବୋହି ଯାଉଥିବା ଲୁହ। ଏ ଥିଲା ଆଜିର ଗପ ପୋଷ୍ଟମ୍ୟାନ୍। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଆଉ ହଁ, ଲାଇକ୍ କରିବେ ଆଉ ସେୟାର କରିବେ। ଏହା ଛଡ଼ା ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଜମାରୁ ଭୁଲିବେ ନାହିଁ, କାହିଁକିନା ଆମେ କରୁଥିବା ଏଇଭଳି ନୂଆ ନୂଆ ଗପ ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେଣୁ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିଆରା ଗପରେ। ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।